ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ମୁଁ ଦେବଦତ୍ତ ସାହୁ। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଦେଖିବା କେଉଁମାନେ ସଫଳତାର ଅଧିକାରୀ ହୋଇଥାନ୍ତି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ହୋଇପାରେ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ସଫଳତାର ରାଜ ଲୁଚିକି ଥାଇପାରେ। ମୋର ଆଶା ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। କେଉଁମାନେ ସଫଳତା ମିଳିଥାଏ ବା କାହାକୁ ସଫଳତା ମିଳେ। ଗୋଟିଏ ରାଜ୍ୟରେ ଜଣେ ମହାନ ପ୍ରଜାବତ୍ସଳ ରାଜା ବାସ କରୁଥିଲେ। ଥରେ ତାଙ୍କ ରାଜଦରବାରରେ ଜଣେ ବିଦେଶୀ ପରିଦର୍ଶକ ଆସିଲେ ଏବଂ ରାଜାଙ୍କୁ ଗୋଟିଏ ସୁନ୍ଦର ମୂଲ୍ୟବାନ ପଥରଟିଏ ଉପହାର ଦେଲେ। ରାଜା ସେହି ମୂଲ୍ୟବାନ ପଥରର ଉପହାରକୁ ଦେଖି ବହୁତ ପ୍ରସନ୍ନ ହୋଇଗଲେ। ରାଜା ସେହି ପଥରରୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ତିଆରି କରି ଗାଁ ମନ୍ଦିରରେ ରଖିବା ପାଇଁ ଚାହିଁଲେ ଏବଂ ମୂର୍ତ୍ତି ତିଆରି କରାଇବାର ଦାୟିତ୍ୱ ରାଜ୍ୟର ମହାମନ୍ତ୍ରୀଙ୍କୁ ଦେଲେ। ମହାମନ୍ତ୍ରୀ ଗାଁର ସର୍ବଶ୍ରେଷ୍ଠ କାରିଗର ପାଖକୁ ଗଲେ ଏବଂ ସେହି ପଥରଟିକୁ ଦେଇ କହିଲେ, ମହାରାଜ ଗାଁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି। ତେଣୁ 7 ଦିନ ମଧ୍ୟରେ ମୂର୍ତ୍ତି ତିଆରି କରି ରାଜମହଲକୁ ପହଞ୍ଚାଇ ଦେବ। ଏହା ପାଇଁ ତୁମକୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଏତେ ଗୋଟି ସ୍ୱର୍ଣ୍ଣ ମୁଦ୍ରା ଶୁଣିକରି କାରିଗରୀ ଅତ୍ୟଧିକ ଆନନ୍ଦିତ ହୋଇଗଲେ ଏବଂ ମହାମନ୍ତ୍ରୀଙ୍କ ପ୍ରସ୍ଥାନ କରୁ କରୁ ମୂର୍ତ୍ତି ତିଆରି କରିବା ପାଇଁ ଉପକରଣ ସବୁ ବାହାର କରି ପକାଇଲେ। ଗୋଟିଏ ହାତୁଡ଼ି ଆଣି ପଥରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯେତେଥର ହାତୁଡ଼ିର ପ୍ରହାର କଲେ ମଧ୍ୟ ପଥରଟିକି ଯେମିତି ସେମିତି ହିଁ ରହିଲା। କାରିଗର ଜଣକ ପଥରଟିକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ ପଥରଟି ଜମାରୁ ଭାଙ୍ଗିଲା ନାହିଁ। 50 ଥର ପ୍ରହାର କଲା ପରେ ଶେଷ ଥର ଆଉ ଥରେ ପ୍ରହାର କରି ପଥରଟିକୁ ଆଉ ଥରେ ଭାଙ୍ଗିବା ପାଇଁ ଚିନ୍ତା କରିଲେ, କିନ୍ତୁ ମନରେ ଭାବିଲେ 50 ଥର ପ୍ରହାର କଲା ପରେ ମଧ୍ୟ ଏହି ପଥରଟିକି ଭାଙ୍ଗିଲା ନାହିଁ। ଏବେ କ'ଣ ଆରଟିଏ ପ୍ରହାର କଲେ ପଥରଟି ଭାଙ୍ଗିଯିବ? ଏହା ଭାବି ସେ ପଥରଟିକୁ ଭାଙ୍ଗିବାକୁ ଚେଷ୍ଟା କଲେ ନାହିଁ। ସେ ପଥରଟିକୁ ନେଇ ମହାମନ୍ତ୍ରୀଙ୍କ ପାଖକୁ ଯାଇ କହିଲେ, ଏହି ପଥରଟିକୁ ଭାଙ୍ଗିବା ମୋ ପକ୍ଷେ ସମ୍ଭବ ନୁହେଁ, ତେଣୁ ମୂର୍ତ୍ତି ନିର୍ମାଣ କରାଯାଇ ପାରିବ ନାହିଁ। କିନ୍ତୁ ମହାମନ୍ତ୍ରୀଙ୍କୁ ରାଜାଙ୍କ ଆଦେଶର ପୂରଣ କରିବା ଅତ୍ୟନ୍ତ ଜରୁରୀ ଥିଲା। ସେଥିପାଇଁ ସେ ମୂର୍ତ୍ତି ତିଆରି କରିବା ପାଇଁ ଗାଁର ଜଣେ ସାଧାରଣ କାରିଗରକୁ ପଥରଟିକୁ ଦେଇଦେଲେ। ପଥରଟିକୁ ଦେଇ କହିଲେ, ରାଜା ଏହି ପଥରକୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ନିର୍ମାଣ କରି ଗାଁର ମନ୍ଦିରରେ ସ୍ଥାପନ କରିବା ପାଇଁ ଚାହାନ୍ତି। ତେଣୁ 7 ଦିନ ମଧ୍ୟରେ ମୂର୍ତ୍ତି ନିର୍ମାଣ କରି ରାଜମହଲକୁ ପହଞ୍ଚାଇ ଦେବ। ମୂର୍ତ୍ତି ତିଆରି କରିବା ପାଇଁ ତୁମକୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଏକଥା ଶୁଣି ସାଧାରଣ କାରିଗର ମଧ୍ୟ ଅତ୍ୟଧିକ ଖୁସି ହୋଇଗଲେ ଏବଂ ମୂର୍ତ୍ତି ନିର୍ମାଣ କରିବା ପାଇଁ ଲାଗି ପଡ଼ିଲେ। ସେ ମଧ୍ୟ ଗୋଟିଏ ହାତୁଡ଼ି ବାହାର କରି ପଥରକୁ ବାଡ଼େଇ ଭାଙ୍ଗିବା ପାଇଁ ଚେଷ୍ଟା କରିଲେ, କିନ୍ତୁ ଏହି କାରିଗର ମଧ୍ୟ ସହଜରେ ପଥରଟିକୁ ଭାଙ୍ଗି ପାରିଲେ ନାହିଁ। ପଥରକୁ ବାଡ଼େଇ ବାଡ଼େଇ ହାତ ରହିଗଲା। ଦେହରୁ ଗମ ଗମ ହୋଇ ଝାଳ ବାହାରି ପଡ଼ିଲା। ବେଳେ ବେଳେ ସେ ଭାବିଲେ ବୋଧେ ଏହି ପଥରଟି ଆଉ ଭାଙ୍ଗି ହେବ ନାହିଁ। ତଥାପି ମନରେ ସାହସ ଜୁଟାଇ ଚେଷ୍ଟା ଜାରି ରଖିଲେ। ଶେଷରେ ପଥରଟିକୁ ଭାଙ୍ଗି ସେଥିରୁ ସୁନ୍ଦର ବିଷ୍ଣୁ ମୂର୍ତ୍ତିଟିଏ ତିଆରି କରି ରାଜମହଲକୁ ପହଞ୍ଚାଇ ଦେଲେ। ରାଜା ମୂର୍ତ୍ତିଟିକୁ ଦେଖି ଅତି ପ୍ରସନ୍ନ ହୋଇଗଲେ ଏବଂ କାରିଗରକୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ପ୍ରିୟ ବନ୍ଧୁଗଣ, ପ୍ରାୟ ପ୍ରତ୍ୟେକ ସଫଳତା ହାସଲ କରିବାକୁ ଚାହୁଁଥିବା ଲୋକମାନଙ୍କ କ୍ଷେତ୍ରରେ ଏହିପରି ଘଟଣା ଦେଖିବାକୁ ମିଳିଥାଏ। ସେମାନେ ଯେତେବେଳେ ଚେଷ୍ଟା କରୁ କରୁ ବିଫଳ ହୋଇଯାଆନ୍ତି ଆଉ ହୋଇପାରିବନି ଭାବି ଚେଷ୍ଟା କରିବାକୁ ବନ୍ଦ କରିଦେଇଥାନ୍ତି। ତେଣୁ ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଯିଏ ନିରବିଚ୍ଛିନ୍ନ ଭାବେ ଶେଷ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥାଏ ତାକୁ ହିଁ ସଫଳତା ମିଳିଥାଏ। ତ ବନ୍ଧୁଗଣ, ଆଜିର ଏହି ବାର୍ତ୍ତାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ବନ୍ଧୁଗଣ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।